ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। 2025ରେ ଏମିତି ବହୁତ ଜଣ ଲୋକ ଅଛନ୍ତି, ଯେଉଁମାନଙ୍କର ଆର୍ଥିକ ସମସ୍ୟା ବାରମ୍ବାର ଦେଖା ଦେଉଥିଲା। 2026ରେ ସେମାନେ ଯଦି ଚାହୁଁଛନ୍ତି ତାଙ୍କ ଆର୍ଥିକ ସମସ୍ୟାର ସମାଧାନ ହେଇଯାଉ ଆଉ ତାଙ୍କ ପାଖରେ ପଇସା ରହୁ, ଲକ୍ଷ୍ମୀ ମାତା ତାଙ୍କ ପାଖରେ ରୁହନ୍ତୁ, ତାହେଲେ ଗୋଟେ ଛୋଟ ଉପାୟ ମୁଁ ଆଜି ବତେଇବା ପାଇଁ ଯାଉଛି। ଆଶା କରେ ଏଇ ଉପାୟଟି ମାଧ୍ୟମରେ ଆପଣ ଜୀବନରେ ଉପକୃତ ହେବେ। ଉପାୟଟି କ'ଣ? ଯେତେବେଳେ ଆମେ ନ୍ୟୁମରୋଲୋଜି କଥା କହୁଛୁ, ସେଇଠି ନମ୍ବର 3କୁ ଆମେ କାହା ସାଙ୍ଗେ ରିଲେଟ୍ କରୁ? ବୃହସ୍ପତିଙ୍କ ସାଙ୍ଗରେ। ବୃହସ୍ପତି ହେଲେ ଦେବଗୁରୁ ଆଉ ବୃହସ୍ପତିଙ୍କୁ ରାଜପୁରୋହିତ ବୋଲି କୁହାଯାଏ। ଯେହେତୁ 2026 ଯୋଉ ବର୍ଷଟି ଆସୁଛି, ସେଇଟା ସୂର୍ଯ୍ୟଙ୍କର ବର୍ଷ, ସେଥିପାଇଁ ଏଇଠି ଯଦି ଆମେ ବୃହସ୍ପତିଙ୍କୁ ପୂଜା କରିବା, ତାହେଲେ ଆମେ ସୂର୍ଯ୍ୟଙ୍କର ମଧ୍ୟ ସେଇଠି ଆଶୀର୍ବାଦ ପ୍ରାପ୍ତ କରିପାରିବା। ଯେତେବେଳେ ଆମେ ଦେଖୁ, ବୃହସ୍ପତି ଆମର ଯଦି ଜାତକରେ ଥାନ୍ତି, ଆମର ବର୍ଥ ଚାର୍ଟରେ ଯଦି ବୃହସ୍ପତିଙ୍କର ଭଲ ଶୁଭ ଦୃଷ୍ଟି ଥାଏ, ତାହେଲେ ଆମର ପଇସାର କିଛି ଅସୁବିଧା ହୁଏନି, ଆମର ଆର୍ଥିକ ସମସ୍ୟା କେବେ ବି ଦେଖା ଦିଏନି। ଯଦି ଆମେ ବୃହସ୍ପତିଙ୍କୁ ଖୁସି କରିପାରିଲେ, 2026ରେ ଆମ ପାଖରେ ପଇସା ରହିବ ଆଉ ଆମେ ନିହାତି ଧନୀ ହେବା। ଗୋଟେ ଛୋଟ ଉପାୟ ବତେଇବା ପାଇଁ ଯାଉଛି ଆଉ ସେଇ ଉପାୟଟି ହେଲା, ଆପଣ ବୃହସ୍ପତିଙ୍କୁ କେମିତି ପୂଜା କରିବେ। ଯଦି ଆପଣ ଦେଖିବେ, ଆମେ କଦଳୀ ଗଛକୁ ଯଦି ପୂଜା କରୁ, ତାହେଲେ ବୃହସ୍ପତି ଶାନ୍ତ ହୁଅନ୍ତି। ଗୁରୁବାର ଦିନ, ପ୍ରତିଟି ଗୁରୁବାର, ଯେତେ 2026 ଯେତେଟା ବି ଗୁରୁବାର ଅଛି, ଆପଣ ଯେତେ ମ୍ୟାକ୍ସିମମ୍ କରିପାରୁଛନ୍ତି, ଆପଣ ଗୁରୁବାର ଦିନ ମିଠା ଜଳ ଆଉ ହଳଦୀ ଦେଇକି ଆପଣ କଦଳୀ ଗଛକୁ ପୂଜା କରନ୍ତୁ। ଆପଣ ଦେଖିବେ, ଆପଣ 2026ରେ ଆପଣଙ୍କର ଆର୍ଥିକ ଯୋଉ ସମସ୍ୟା ଥିଲା, ସେଇଟା ସମାଧାନ ହେଇଯିବ ଆଉ ଆପଣଙ୍କ ପାଖରେ ପଇସା ରହିବ। ଆପଣ ନିଜେ ଫିଲ୍ କରିବେ, ଆପଣ ନିଜେ ଜାଣିପାରିବେ ଯେ ଆପଣଙ୍କ ପାଖରେ ପଇସା ରହୁଛି, ଆପଣଙ୍କ ପାଖରେ ସେଭିଂ ବଢି ବଢି ଚାଲିଛି। ଆଉ ଏଇଟା ଏମିତି ଗୋଟେ ଉପାୟ ଯୋଉଟା 100% ଗ୍ୟାରେଣ୍ଟିଡ। ଆପଣ ଯଦି ବୃହସ୍ପତିଙ୍କୁ ଖୁସି କରିପାରିଲେ, ତାହେଲେ ଆପଣଙ୍କ ପାଖରେ ପଇସା ରହିବ ହିଁ ରହିବ। ଧନ୍ୟବାଦ।